ଜୟ ଜଗନ୍ନାଥ ସାଙ୍ଗମାନେ ଗୋଟେ କଥା ମୋ ବିଷୟରେ ମୁଁ କହୁଛି। ମୁଁ ମଲା ପରେ ମୋତେ ମଶାଣିକୁ ନେଲା ପରେ ମୋ ସହିତ ଯେଉଁମାନେ ବି ଯାଇଥିବେ, ମୋତେ ଯେଉଁମାନେ ବି କାନ୍ଧରେ ନେଇଥିବେ, ମୋତେ ପୋଡ଼ି ସାରିଲା ପରେ ଯେଝା ଘରକୁ ଯେଝା ଚାଲିଯିବେ। ନିଜ ବାଟରେ ସମସ୍ତେ ପଳେଇବେ, ହେଲେ ଜଣେ ମଣିଷ ଯିଏ ଘରକୁ ଫେରିଲା ପରେ, ମୋ ରୁମ୍କୁ ଗଲା ପରେ, ମୋ ରୁମ୍ର ପ୍ରତ୍ୟେକ ଜିନିଷକୁ ଦେଖି, ପ୍ରତ୍ୟେକ ମୁହୂର୍ତ୍ତକୁ ମୋର ମନେ ପକାଇ ମାଟି କାମୁଡ଼ି କାନ୍ଦୁଥିବେ। ସେ ଆଉ କେହି ନୁହେଁ, ମୋ ସ୍ୱାମୀ। ଆମ ଭିତରେ ବହୁତ ଝଗଡ଼ା ହେଉଛି, ବହୁତ ଯାହା ବି ହୁଏ ସେ ଛୋଟ ଛୋଟ କଥା, କିନ୍ତୁ ଆମ ଦୁଇ ଜଣଙ୍କ ଭଲ ପାଇବା କେବେ ବି କମିବନି ସାଙ୍ଗମାନେ। ଏଇଟା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ କଥା ସାଙ୍ଗମାନେ, ମୁଁ ମୋ କଥା କହୁନି, ଏଇଟା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛି। ଏଇଟା ସବୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।